ରୋହି ମାଛ ବେସର, ସେ ପୁଣି ସମ୍ପୂର୍ଣ୍ଣ ନୂଆ ଶୈଳୀରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଜାଣିବା ତା ପାଇଁ ପ୍ରିପାରେସନ୍ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, ମୁଁ କଳା ସୋରିଷ, ଜିରା, ତିନି ଚାରୋଟି ଶୁଖିଲା ଲଙ୍କା ଏବଂ କିଛି ଗୋଟା ଧନିଆ, ତାକୁ ଆମେ କିଛି ସମୟ ପାଇଁ ପାଣିରେ ଏମିତି ବତୁରେଇକି ରଖିବା। ତାକୁ ଆମେ ପେଷ୍ଟ ବନେଇବା। ତ ଏଠି ତାକୁ ଆମେ ପାଣିରେ ଭିଗେଇକି ରଖିସାରିଛେ। ଏପଟେ ଆମେ ଗୋଟେ କଡ଼େଇରେ କିଛି ପାଣି ଗରମ କରିବା। ପାଣି ଗରମ ହେଇସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଡାଲଚିନି ଏବଂ କିଛି ସୋରିଷ ତେଲ। ଏଠି ଏବେ ଦେଖନ୍ତୁ, ମୁଁ ଦୁଇ ତିନିଟା ପୁଦିନା ପତ୍ର ଡାଳ ଦେଇଛି ଏବଂ ବହୁତ ସାରା ରସୁଣ କୋଳା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଏମିତି ଚାରି ଫାଳ କରି କାଟିକି ପକାଇଛେ। ତା ଦେହରେ ଦେଖନ୍ତୁ, ମୁଁ ଲୁଣ ହଳଦୀ ବି ଦେଇଦେଲି ଏବଂ ମାଛ ଏଥିରେ ପାଣି ଏଥିରେ ଫୁଟି ଆସିଲେ ଏବେ ଦେଖନ୍ତୁ, ମୁଁ କଞ୍ଚା ମାଛକୁ ଆମେ ଯେଉଁ ଧୋଇକି ରଖିଥିଲେ ବହୁତ ଭଲସେ, ତାକୁ ଆମେ ଦେଇକି କିଛି ସମୟ ପାଇଁ ଲିଡ୍ ଦେଇଦେବା। ଏ ଦେଖନ୍ତୁ, ମାଛ ପୁରା ସିଝି ଯାଇଛି, ମାନେ ଆମେ କହିବାକୁ ଗଲେ ମାଛ ହେଇସାରିଛି। ସିଝା ମାଛକୁ ଏବେ ଆମେ ବାହାର କରିଦେବା। ସେଇ ମାଛ ପାଣି ଯେଉଁ ଷ୍ଟକ୍ଟାକୁ, ତାକୁ ଆପଣ ଫିଙ୍ଗିବେନି, ତାକୁ ଆପଣ ରଖିବେ। ତାକୁ ଆମେ ତରକାରୀରେ ୟୁଜ୍ କରିବା। ଏଠି ଦେଖନ୍ତୁ, ମସଲା ପାଇଁ ଅଦା, ରସୁଣ, ତାକୁ ଗୋଟେ ମୁଁ ମିକ୍ସଚର୍ ଛୋଟ ଜାର୍ରେ ନେଇଛି ଏବଂ କିଛି କଟା ପିଆଜ। ତାକୁ ଆମେ ବତୁରା ଯାଇଥିବା ଯେଉଁ ମୋ ସୋରିଷ, ଧନିଆ, ଜିରା, ଲଙ୍କା, ତାକୁ ଆମେ ଏକାଠି ମିଶାଇ ଗୋଟେ ପେଷ୍ଟ ବନେଇବା, ଯେଉଁଟାକୁ ଆମେ ବେସର ବୋଲି କହୁଛେ। ଏଠି ଦେଖନ୍ତୁ, ମାଛକୁ ମୁଁ ଭଲସେ ଫ୍ରାଏ କରିକି ରଖିଦେଇଛି, ଯେଉଁଟା ସିଝା ମାଛଟା। ତା'ର ବଳକା ଷ୍ଟକ୍ ପାଣି ଆମେ ରଖିଛେ। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଲି। ତେଲ ଗରମ ହେଲା ପରେ ଜିରା ଏବଂ ପିଆଜକୁ ଦେଇକି ଆମେ ଏମିତି ବହୁତ ଭଲ ଭାବେ ଭାଜିବା। ପିଆଜ ଟିକେ ଯେତେବେଳେ ହାଲକା ବ୍ରାଉନ୍ ହେଇଆସିବ, ବାଦାମୀ ରଙ୍ଗ ହେଇଆସିବ, ତା ଦେହରେ ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ଦେବା ପରେ ତା ଦେହରେ ଆମେ ଦେଖିବା ଲଙ୍କା ଗୁଣ୍ଡ। ଆପଣ କାଶ୍ମୀର ଚିଲି ନେଇପାରନ୍ତି, ଆପଣ ଯଦି ରାଗ ପସନ୍ଦ, ରାଗ ନେଇପାରନ୍ତି। ତ ଏଠି ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଦେଇକି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଏଠି ଦେଖନ୍ତୁ, ଆମର ଯେତେବେଳେ ମସଲା ଭଲ ଭାବରେ ଆମର ପିଆଜ ଜରି ଯାଇଛି, ଆମେ ବଟା ଯାଇଥିବା ବେସରକୁ ତା ଦେହରେ ଦେବା। ବେସରକୁ ଦେଲା ପରେ ହାଲକା ଏମିତି ତାକୁ ଆମେ କିଛି ସମୟ ପାଇଁ ଆମେ ଟିକେ ଫ୍ରାଏ କରିବା, କିନ୍ତୁ ଜାଳକୁ ସେଇ ଲୋ ଫ୍ଲେମ୍ରେ ହିଁ ରଖିବେ, କାରଣ ବେସର ନହେଲେ ପିତା ହେଇଯିବାର ସମ୍ଭାବନା ଥାଏ। ଏଠି ଦେଖନ୍ତୁ, ଯେଉଁ ମୁଁ ବଳକା ଯେଉଁ ଷ୍ଟକ୍ ରଖିଥିଲି, ମାଛ ଷ୍ଟକ୍ ଯେଉଁଟା ରଖିଥିଲି, ମାଛ ବାହାର କରି ଦେଖନ୍ତୁ, ସେଇ ପାଣିକୁ ମୁଁ ଏଠି ଦେଇଛି। ଆଉ ଗୋଟା ମସଲା ଯାହା ପକାଇଥିଲି, ମୁଁ ତାକୁ ବାହାର କରିଦେଇଛି। ସେଇ ପାଣିକୁ ଦେବା ପରେ ମାଛ ବେସର ମାନେ ଆମ୍ବୁଲ ବିନା ତ ସମ୍ଭବ ନୁହଁ। ଏଠି ଦେଖନ୍ତୁ, ମୋତେ ପସନ୍ଦ ଯେହେତୁ ମୁଁ ଗୋଟିଏ ଆମ୍ବୁଲ ନେଇଛି, କାହିଁକିନା ଅଲରେଡ଼ି ଆମେ ଟମାଟୋ ତା ଦେହରେ ଦେଇଛେ। ତ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଲି। ମାଛ ପକାଇବା ପୂର୍ବରୁ ସବୁବେଳେ ଲୁଣ ଦେବେ ବେସରରେ, ନହେଲେ ମାଛ ଦେଲା ପରେ ଘାଣ୍ଟିଲେ ଭାଙ୍ଗିଯିବ। ତ ଏଠି ଲୁଣ ମୁଁ ଦେଇସାରିଲା ପରେ ଢକନ ଦେଇକି ରଖିଲେ। ଏଠୁ ବେସର ବହୁତ ଭଲ ଭାବେ ଏଠି ଦେଖନ୍ତୁ ଫୁଟି ସାରିଛି। ତ ବେସର ଫୁଟିଲା ପରେ ଯେଉଁ ଭାଜିକି ରଖିଥିବା ମାଛକୁ ତା ଦେହରେ ଆମେ ବି ଦେଇଦେବା। ମାଛ ଭଜା ଦେଖନ୍ତୁ, ମୁଁ ଏଠି ଦେଇଦେଲି। ମାଛ ଭଜା ଦେଲା ପରେ ବେସରରେ ଆମେ ବେଶୀ ପାଣି ରଖିବାନି, ନା ବେଶୀ ପାଣି ରଖିବା, ନା ବେଶୀ କମ୍ ପାଣି ବି ଝୋଳ ରଖିବା। ତ ଯେତିକି ନର୍ମାଲ୍ କ୍ୱାଣ୍ଟିଟିକୁ ହିସାବରେ ଦେଖି, ମାଛର କ୍ୱାଣ୍ଟିଟିକୁ ଦେଖିକିରି ଆମେ ବେସରକୁ ରଖିବା। ଏଠି ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ତା ଉପରେ ମୁଁ ଗାର୍ନିସ୍ ପାଇଁ ବହୁତ ସାରା ଧନିଆ ପତ୍ର ଦେଇଛି। ଏଠି ଆମର ବନିଗଲା ମାଛ ବେସର, କିନ୍ତୁ ଏଠି ସମ୍ପୂର୍ଣ୍ଣ ନୂଆ ଉପାୟରେ। ଏଇଟା ମୋର ଇନୋଭେସନ୍ ଥିଲା। ମୋତେ ସବୁବେଳେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, thank you.